नमस्कार जय जगन्नाथ सकाल सकाल रेडी हो गले जीवा ଏବେ ଡ୍ୟୁଟିରୁ ଆସି ସାରିଲିଣି। ଏବେ କ'ଣ କରିବା, ଏବେ ଖାଇବା ବନେଇବି। ଆମର ଟିକେ ବି ରେଷ୍ଟ ନାହିଁ। ସକାଳୁ ଉଠିକି ନିଜ କାମ ସାରିକି ରୋଷେଇବାସ କରିକି ଖାଇ ପିଇକି ଡ୍ୟୁଟି ଯିବୁ, ପୁଣି ଅତାଳେ ଆସିବୁ, ଯାହା ବନେଇଥିବୁ ତାକୁ ଖାଇଦେଇକି ଫେର ପୁଣି ପଳେଇବୁ, ପୁଣି ତାପରେ ସନ୍ଧ୍ୟାବେଳେ ଆସିବୁ। ସନ୍ଧ୍ୟାବେଳେ ଆସିକି ଟିକେ ଖାଲି ଜଷ୍ଟ ମୋବାଇଲଟାରେ ଟିକେ ଖାଲି ଆଖି ପକେଇ ଦେଇଥିବୁ, ତାପରେ ଦେଖିବୁ ଟାଇମ୍ ହେ ବାପରେ ଏତେ ଟାଇମ୍ ହେଲାଣି, ଯାଏ ରୋଷେଇ କରେ। ପୁଣି ଆସିକି ରୋଷେଇ କରିବୁ, ଖାଇବୁ। ଆମ ଜୀବନରେ କିଛି ନାହିଁ, ଖାଲି କାମ କାମ କାମ, ଜୀବନଟା ଯାକ ସାରା କାମ। ତ ମୁଁ ଏବେ କ'ଣ କରିବି ଆଜି ସ୍ପେଶାଲ ବୋଲି କିଛି ନାହିଁ। ଯାଇଥିଲି ମାର୍କେଟ ମଞ୍ଚୁରିଆନ୍ ଖାଇବା ପାଇଁ। ତ ମୁଁ ମାର୍କେଟରେ ଖାଏନି, ମୋତେ ଲାଜ ଲାଗେ। ତ ମୁଁ ପାର୍ସଲ ନେଇ ଆସେ, କାହିଁକିନା ମୁଁ ଖାଇଲା ବେଳେ ନା କାହାକୁ ଅନାଏନି। ଯିଏ ମୋତେ ଅନେଇଥାଏ କିନ୍ତୁ ମୁଁ ତାକୁ ଅନେଇବିନି, ମୁଁ ପ୍ଲେଟ୍କୁ ହିଁ ଦେଖିକି ଖାଉଥାଏ। ସେଥିପାଇଁ ମୋତେ ଲାଜ ଲାଗେ। ତ ମୁଁ ରୁମ୍କୁ ନେଇ ଆସେ ପାର୍ସଲ। ଆସିଲା ବେଳେ ଗୁପଚୁପ୍ ରାସ୍ତାରେ ପାଇଲି, ଉଠିଲି ଚାଲିଲି ଆଉ। ଆଜି ଗୁପଚୁପ୍ ବନେଇବି। ସତରେ ନା ଓଡ଼ିଶା ଝିଅମାନଙ୍କର ବହୁତ ପସନ୍ଦ ଗୁପଚୁପ୍ ହେଲେ ନା ତାଙ୍କର ଆଉ କିଛି ଦରକାର ନାହିଁ। ତ ମୁଁ ଏବେ ରୋଷେଇ କରିବା, କ'ଣ ରୋଷେଇ ତ କିଛି ବି ଆଜି କରିବିନି, ଭାତ ଅଛି। ଯେତେବେଳେ ରାନ୍ଧିଥିଲି ଭାତ ଅଛି। ତ ମୁଁ ଏବେ ଆଳୁ ସିଝେଇଦେବି, ତାପରେ ଖଟା ପାଣି ବନେଇ ଦେଇକି ଗୁପଚୁପ୍ ଖାଇବି। ଆଉ ଭାତ ଖାଇବିନି, କାଲି ସକାଳେ ପଖାଳ ଖାଇଦେଇ କମ୍ପାନୀ ପଳେଇବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଏବେ କ'ଣ କରିବା, ଆମର ଆଳୁ ସରିଯାଇଛି, ଆଳୁ ନାହିଁ, ଦୁଇଟା ମାତ୍ର ଆଳୁ ଅଛି। ଦୁଇଟା ଆଳୁରେ ଆଉ ତ କ'ଣ ମିଶେ, ପିଆଜ ପକେଇକି ତାକୁ ଚକୁଡ଼ି ଦେବା, ଏତିକି ଯଥେଷ୍ଟ। କେତେ ଖାଇମି ଆଉ, ଖାଇମି ସେ ପ୍ୟାକେଟଟା ପୁରା ଖାଇଦେବି, କିନ୍ତୁ ଯେଉଁଠି ଆଳୁ ସର୍ଟ ପଡ଼ିଲା ସେଠି ଆଉ କ'ଣ କରିବା, ସେଠି ଖାଲି ଗୁପଚୁପ୍ ଖାଇଦେବା। ଏମିତି ଆଉ, ବାହାରେ ରହିଛୁ ଏସବୁ। ଫାଇନାଲି ଭିଡ଼ିଓଟା ବନ୍ଦ କରିଦିଅ। ଏତେ ବଡ଼ଟେ ହେଲିଣି, ଆଜି ଯାଏଁ ବି ମୋର ଗପ ଦେଖା ସରୁନି। ମୁଁ ସବୁବେଳେ ଏମିତି ଖାଇବା ଟାଇମ୍ ହେଉ କି ନହେଲେ କିଛି ଗୋଟେ କାମ କରିବା ଟାଇମ୍ ହେଉ, ମୁଁ ଏମିତି ହିଁ ଗପ ଦେଖେ ସବୁବେଳେ। ତ ସେ ଅଭ୍ୟାସ ରହିଯାଇଛି। ଆଉ ଫାଇନାଲି ଏବେ ମୋର ଗୁପଚୁପ୍ ରେଡ଼ି ହେଇଗଲା, ଏବେ ଆମେ ଖାଇବା। ଦେଖନ୍ତୁ ମୁଁ କେମିତି ବନେଇଛି। ଗୁପଚୁପ୍ ଆଳୁ ପାଣି, ଏଇ ରହିଲା ମୋ ଗପ। ଆଜି ପାଇଁ ଭିଡ଼ିଓଟା ଏତିକି ହିଁ ଥିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଧନ୍ୟବାଦ।